କର ହେ ମତେ ବିଶ୍ୱ ବିହାରୀ। ସତରେ ଏ ଦୁନିଆଟା ବଡ଼ ବିଚିତ୍ର। ଏତେ ବଡ଼ ଦୁନିଆରେ ଅନେକ ବ୍ୟକ୍ତିତ୍ୱ ଉଦୟ ହୋଇ ଅସ୍ତ ହୋଇଗଲେଣି। ପୁଣି କିଛି ବ୍ୟକ୍ତିତ୍ୱ ଉଦୀୟମାନ ସ୍ୱତନ୍ତ୍ର କଳାଧିକାରୀ ହୋଇ ବି ଯଶ କୀର୍ତ୍ତିରୁ ବଞ୍ଚିତ ହୋଇ ବଣମଲ୍ଲୀ ପରି ବଣରେ ମଉଳିଗଲା ପରି ଲୋକାଦୃତ ହୋଇପାରୁନାହାନ୍ତି। ତାଙ୍କର ସେଇ ମହାନ ବ୍ୟକ୍ତିତ୍ୱକୁ, ତାଙ୍କର ସେଇ ମହାନ କଳାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଏକ ଆମର କ୍ଷୁଦ୍ର ପ୍ରୟାସ। ଦେଖନ୍ତୁ ନା, ସାଧାରଣ ଜୀବନଶୈଳୀ ନିରାଡ଼ମ୍ବର ଭାବେ ଜୀବନଯାପନ କରୁଥିବା ଏହି ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ରାଜନ ବେହେରା, ଯାହାଙ୍କର ଜନ୍ମ ମାଟି ହେଉଛି କଟକର ବାଙ୍କି ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମ। ପିତା ମଦନ ବେହେରା ଓ ମାତା ଚମ୍ପା ବେହେରାଙ୍କର କୋଳମୁଣ୍ଡନ କରି 1920 ମସିହାରେ ଭୂମିଷ୍ଠ ହୋଇଥିଲେ। ବୟସ ତାଙ୍କ ଆଗରେ ହାର ମାନିବା ସଦୃଶ। ସେ 100 ବର୍ଷରେ ପଦାର୍ପଣ କରିଛନ୍ତି। ସମୟର କରାଳ ଗତିରେ ସେ ନିଜକୁ ନିଜସ୍ୱ ଢଙ୍ଗିରେ ଜୀବନ ଜିଇଁ ଚାଲିଛନ୍ତି। ପତ୍ନୀ ପିତେଇ ବେହେରା ଅଧା ବାଟରେ ଛାଡ଼ିଦେବାର ଦୁଃଖ ତାଙ୍କୁ କରିପାରିନି ମର୍ମାହତ, ପରନ୍ତୁ ଆଜି ତାଙ୍କର ଜୀବନ ପୁଣି ହୋଇପାରିଛି ସ୍ୱର୍ଗୀୟମୟ ତାଙ୍କର ପୁଅ, ଆଦରର ନାତି ନାତୁଣୀ, ପଣ ନାତି ନାତୁଣୀଙ୍କ ସହ। ତାଙ୍କର ଯୁବାବସ୍ଥାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ପାକିସ୍ତାନରେ କାମ କରିବାକୁ ଯାଇଥିଲେ ଓ ପରେ ପରେ ନିଜ କର୍ମ ଏଇ ବ୍ରହ୍ମପୁରା ମାଟିରେ ଥିଲା। ପ୍ରଭୁ କାଳିକା କାମନାଙ୍କ ଆଶୀର୍ବାଦ ସଦୃଶ ସେ ତାଙ୍କର ଯାତ୍ରାରେ କାଳକ୍ରମେ ଯୋଗ ଦେଇଥିଲେ। ଦଣ୍ଡ ଖେଳ, ନିଆଁ ଧରି ଦଣ୍ଡ ଖେଳରେ ସେ ଥିଲେ ସର୍ବପ୍ରଥମ ବ୍ୟକ୍ତି। ତାଙ୍କ ମତ ଅନୁସାରେ ପ୍ରଭୁ କାମନା ଗୋସାଇଁ ରଗଡ଼ି ଗ୍ରାମରୁ ଆସି ବ୍ରହ୍ମପୁରା ଗ୍ରାମର କଂସାରୀ ସାହିରେ ଥିଲେ। ପରେ ହଳିଆ ସାହି ଓ ରାଜୁଆ ସାହିରେ ରହିବା ପରେ ବର୍ତ୍ତମାନ ପାଟରା ସାହି ଓ ପଲେଇ ସାହି ମଝିରେ ବିଦ୍ୟମାନ। ଏହି ଦୁଇ ସାହି ସମେତ ବ୍ରହ୍ମପୁରା ଗ୍ରାମର ଆଖପାଖ ଗ୍ରାମର ସବୁଠାରୁ ସାକ୍ଷାତ ଓ ବିଶ୍ୱସନୀୟ ଠାକୁର ଭାବେ ବେଶ ଜଣାଶୁଣା। ସେ ଦଣ୍ଡ ଖେଳ ହେରିକା କରନ୍ତି ଧୋବା ସାହୁଙ୍କ ସହିତ। ଦଣ୍ଡୁଆ ହାଡ଼ି ବାଜାକାର ଥିଲେ ଆଉ ସେ ଧୋବା ସାହୁ ବାପା ଦଣ୍ଡ ଖେଳ କରନ୍ତି। ଆଉ ଦଣ୍ଡ ବିଷୟରେ ସେ ଭଙ୍ଗା ଭଙ୍ଗି ଖେଳ ଯେତିକି କରିବା କଥା ସେତିକି କରନ୍ତି ଆଉ। ତାଙ୍କ ସମୟରେ ସେ 40 ବର୍ଷ ଧରି ଦଣ୍ଡଯାତ୍ରାରେ ସାମିଲ ଥିଲେ। ରାଜା ଆନନ୍ଦ ପୃଷ୍ଟି ଓ ମନ୍ତ୍ରୀ ବିଜୁଳି ପଲେଇଙ୍କ ବେଳର ସେ ବହୁତ ଲୋକପ୍ରିୟ ଦଣ୍ଡ ଖେଳାଳି। ଏବେ ତାଙ୍କ ପୁଅ ଓ ନାତି ମଧ୍ୟ ସେହି ଦଣ୍ଡଯାତ୍ରାରେ ସାମିଲ ଅଛନ୍ତି। ବୟସ 100। ବୟସ ବୃଦ୍ଧି ହେବା ସହ ତାଙ୍କର ଜ୍ଞାନରେ ମଧ୍ୟ ପରିପକ୍ୱତା ଆସିଛି। କହିବାକୁ ଗଲେ ସେ ବୟସ ବୃଦ୍ଧ ତଥା ଜ୍ଞାନ ବୃଦ୍ଧ ମଧ୍ୟ। ମାତ୍ର ତାଙ୍କ ଭକ୍ତି, ଆଧ୍ୟାତ୍ମିକବାଦ, ନୈତିକ ଚେତନା ଅନ୍ୟମାନଙ୍କ ଠାରୁ ତାକୁ ଅନନ୍ୟ ରୂପେ ଗଢ଼ି ତୋଳିଛି। ଲାଗୁଛି ସତରେ ବୟସ ମଥା ନୁଆଇଛି ତାଙ୍କ ପାଦ ତଳେ। ଶେଷରେ କହିବି, ଅଣ୍ଟା ସିନା ନଇଁ ଯାଇଛି, କିନ୍ତୁ ମନ ଆଜି ବି ସୁଦୃଢ଼। ଆଜି ବି ଲକ୍ଷ ଲକ୍ଷଙ୍କ ପାଇଁ ସାରିଛନ୍ତି ସେ ଜଣେ ଦିବ୍ୟ ଉଦାହରଣ। ଧନ୍ୟବାଦ। ଏଇ ଦେହ ପଞ୍ଜୁରୀରେ ଜୀବନଟା ବନ୍ଦି ଚଢ଼େଇ। ଏଇ ଅଛି, ଏଇ ନାହିଁ, କେତେବେଳେ ଯିବ ପଳେଇ। ଫୁଲକୁ କରି ନିଜର, କଣ୍ଟାକୁ କରି ନିଜର, ଏ ଦୁନିଆ ବଗିଚାରେ ଚାଲୁଥାରେ ଧୀରେ ଧୀରେ, ସାଥୀ ତୋର ନିଜର ଛାଇ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ଯଦି ଆପଣମାନଙ୍କ ନିକଟରେ ଏମିତି ଅନନ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ତେବେ ଏହି ସ୍ମୃତିକୁସୁମ ପରିବାର ତାଙ୍କୁ ବଣରେ ବଣମଲ୍ଲୀ କରିବନି, ବରଂ ତାଙ୍କୁ ଆମେ ସାମିଲ କରିବୁ ଆମର ଏ ପରିବାରରେ। ତେବେ ଚାଲନ୍ତୁ, ଯୋଗାଯୋଗ କରନ୍ତୁ ଆମ ସ୍ମୃତିକୁସୁମ ପରିବାର ସହିତ।